ସୁବର୍ଣ୍ଣପୁର ସହର ପାର୍ଶ୍ୱରେ ପ୍ରବାହିତ ଚିରସ୍ରୋତା ମହାନଦୀ ଗର୍ଭରେ ଅବସ୍ଥିତ ଦେବୀ ମା ଲଙ୍କେଶ୍ୱରୀ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ପୁଣି ଦାବି ଉଠିଛି। ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରରେ ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ଓ ଅଷ୍ଟଚଣ୍ଡୀଙ୍କ ସମେତ ରହିଛି 108ରୁ ଅଧିକ ମନ୍ଦିର। ତେବେ ଅନେକ ପ୍ରାଚୀନ ମନ୍ଦିର ଏବେ ରକ୍ଷଣାବେକ୍ଷଣ, ମରାମତି ଆବଶ୍ୟକ କରୁଥିବା ବେଳେ ମହାନଦୀ ଗର୍ଭସ୍ଥିତ ଦେବୀ ମା ଲଙ୍କେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଦାବି ହେଉଛି। କୈବର୍ତ୍ତ ସମାଜର ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କ ଦାନ ଅର୍ଥରେ ମହାନଦୀ ଗର୍ଭରେ ଦେବୀ ମାଙ୍କ ଆଧୁନିକ ମନ୍ଦିର ପ୍ରାୟ 3 ଦଶନ୍ଧି ତଳେ ପ୍ରତିଷ୍ଠା କରାଯାଇଥିଲା। ବହୁ ପ୍ରାଚୀନ କାଳରୁ କୈବର୍ତ୍ତ ସମାଜର ଦେବୀ ଭାବେ ଦେବୀ ମା ଲଙ୍କେଶ୍ୱରୀ ଏକ ବିରାଟକାୟ ପ୍ରସ୍ତର ଉପରେ ପୂଜିତା ହୋଇ ଆସୁଥିଲେ। ମହାନଦୀ ଫେରି ଘାଟ ଚାଲୁଥିବା ସମୟରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଜୟ ଜୟକାର ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠୁଥିଲା। ନାବିକମାନେ ଯାତ୍ରୀବାହୀ ଡଙ୍ଗାଗୁଡ଼ିକୁ ଲଙ୍କେଶ୍ୱରୀ ଦୋରୁହ ନିକଟରୁ ନେଇଯିବା ପରେ ଯାତ୍ରୀ ଓ ପର୍ଯ୍ୟଟକମାନେ ଦେବୀଙ୍କ ଜୟ ଜୟକାର ଧ୍ୱନି ଲଗାଇ ଦେବୀ ମାଙ୍କ ମନ୍ଦିର ନିର୍ମାଣ ପାଇଁ ଅର୍ଥ ଦାନ କରୁଥିଲେ। ତେବେ କୈବର୍ତ୍ତ ସମାଜ ଓ ଶ୍ରଦ୍ଧାଳୁମାନଙ୍କ ଦାନ ଅର୍ଥରେ ଏକ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଦେବୀ ମା ଲଙ୍କେଶ୍ୱରୀ ଦୋରୁହ ନିକଟସ୍ଥ ପ୍ରସ୍ତର ଉପରେ ଛିଡ଼ା ହୋଇପାରିଛି। ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ଦେବୀ ମାଙ୍କ ଦର୍ଶନ ପାଇଁ ଯାତ୍ରୀବାହୀ ଡଙ୍ଗା ସାହାଯ୍ୟରେ ଦେବୀ ପୀଠକୁ ଯାଇଥାନ୍ତି। ବିଶେଷ କରି ଦେବୀ ଲଙ୍କେଶ୍ୱରୀ ପୀଠ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ବେଶ୍ ମନୋଲୋଭା ହୋଇଥିବାରୁ ଯାତ୍ରୀଙ୍କ ବେଶ୍ ସମାଗମ ହୋଇଥାଏ ଏହି ପୀଠରେ। ଆହୁରି ପ୍ରାଚୀନ ଇତିହାସକୁ ଗଲେ କୈବର୍ତ୍ତମାନଙ୍କ ସେ ଦିନର ନୌ ବାଣିଜ୍ୟ ପରମ୍ପରାର ମୂକ ସାକ୍ଷୀ ହେଉଛନ୍ତି ମହାନଦୀ ଗର୍ଭରେ ପ୍ରତିଷ୍ଠାତା ଦେବୀ ମା ଲଙ୍କେଶ୍ୱରୀ। ତେବେ ଏହି ପ୍ରାଚୀନ ପୀଠର ଉନ୍ନତିକରଣ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ପାଇଁ ଦାବି ହେଉଛି। ପର୍ଯ୍ୟଟନୀୟ ବିଭବରେ ଭରପୁର ଏହି ମହାନଦୀ ବକ୍ଷରେ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ଚିତ୍ତ ବିନୋଦନ ଓ ମନୋରଞ୍ଜନ ପାଇଁ ୱାଟର ବୋଟ୍, ୱାଟର ସ୍କୁଟର ଆଦିର ବ୍ୟବସ୍ଥା କରିବା ପାଇଁ ବି ଦାବି ହେଉଛି। ସେହିପରି ସନ୍ଧ୍ୟାରେ ପରିବେଶ ମନୋଲୋଭା ଓ ଆକର୍ଷଣୀୟ କରିବାକୁ ରଙ୍ଗ ବେରଙ୍ଗର ଆଲୁଅ ତଥା ଯାତ୍ରୀ ଓ ପର୍ଯ୍ୟଟକମାନେ ଦେବୀ ମାଙ୍କ ପୀଠକୁ ଯିବା ପାଇଁ ଏକ ଝୁଲା ପୋଲର ନିର୍ମାଣ ପାଇଁ ଦାବି ଉଠିଛି। ପର୍ଯ୍ୟଟନୀୟ ବିଭବରେ ଭରପୁର ସୁବର୍ଣ୍ଣପୁର ସହରର ଦେବୀ ମା ଲଙ୍କେଶ୍ୱରୀଙ୍କ ମନ୍ଦିର ମହାନଦୀ ବକ୍ଷରେ ରହିଥିବାରୁ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଇ ଏହାର ସୌନ୍ଦର୍ଯ୍ୟକରଣ ଦିଗରେ କାର୍ଯ୍ୟ କଲେ ସହରର ଅର୍ଥନୈତିକ ଅଭିବୃଦ୍ଧି ହେବା ସହିତ ପ୍ରାଚୀନ ଲୋକ ସଂସ୍କୃତି ଚିରଞ୍ଜୀବୀ ହେବ ବୋଲି ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ରମିଲା ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ, ସୁବର୍ଣ୍ଣପୁର ଟିଭି।